ଆମର ଦୁଇ ତିନି ଦିନ ଧରି କୁଳମଣି ମଳିକଙ୍କ ସହିତ ଏକ ରାଜନୈତିକ ଗଣ୍ଡଗୋଳ ହୋଇଥିଲା। ସେ କଥାକୁ ଆମେ ମିଡ଼ିଆରେ ଦେଖିବାକୁ ପାଇଲୁ। ଅଭିମନ୍ୟୁ ମଲ୍ଲିକ ଯିଏକି ଆମର ଆମ୍ବେଦକର ବିକାଶ ପରିଷଦ ନାଁରେ ଦଳିତ ମଞ୍ଚର ଆବାହକ, ସେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆଉ RSSକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏ ରାଜନୈତିକ କ୍ଷେତ୍ରରେ ଆମର ଯେହେତୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ RSSର ସେବା ସଂସ୍କାର ସୁରକ୍ଷା କାର୍ଯ୍ୟକ୍ରମ ରହିଛି, ସେ କଥାକୁ ସେ ରାଜନୈତିକ ମୋଡ଼ ଆଣି ଆମକୁ ନିନ୍ଦିତ କରିବା ପାଇଁ ଚାହୁଁଛନ୍ତି। ଦେଖିବେ ଯେ ବଜରଙ୍ଗ ଦଳ ଏବଂ RSSକୁ ଏ ରାଜନୈତିକ ଗଣ୍ଡଗୋଳକୁ ନ ଟାଣିବା ପାଇଁ ଅଭିମନ୍ୟୁ ବାବୁଙ୍କୁ ଆମେ ପରାମର୍ଶ ଦେଉଛୁ। ଆଉ ଯଦି ଏ କଥାରେ ସିଏ ଲିପ୍ତ ରହିଲେ ଆମେ ଥାନାର ଦ୍ୱାରସ୍ଥ ହେବୁ। ଆସନ୍ତାକାଲି କଲେକ୍ଟର ପାଖରେ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରହିଛି, ଏବଂ ଯଦି ଏହା ସାତ ଦିନ ଭିତରେ ପୂରଣ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଯେ ଅଭିମନ୍ୟୁ ମଲ୍ଲିକ ନାମରେ ବରୀର ଜଣେ ବ୍ୟକ୍ତି ଯିଏକି ଆମ୍ବେଦକର ପରିଷଦ ବରି ସଂଗଠନ ନାଁରେ ନିଜର ତାର ପରିଚୟ ଦେଉଛି, ସେ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା ବୋଲି, ସେ ଏହି ଆମ୍ବେଦକରଙ୍କ ନାଁରେ ଯାଜପୁର ଜିଲ୍ଲାରେ ବିଭିନ୍ନ ହରିଜନ ବସ୍ତି, ଅବହେଳିତ ବସ୍ତିମାନଙ୍କରେ ବୁଲି ତାଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରୀକରଣ କରୁଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଅଟେ। ଏହାକୁ ଦୀର୍ଘ ବର୍ଷ ଧରି ଆମେ ବରିଠୁ ଆରମ୍ଭ କରି ସାରା ଜିଲ୍ଲାରେ ତାକୁ ବିରୋଧ କରି ଆସୁଛୁ। ତାକୁ ମଧ୍ୟ ତା ନାଁରେ ବରିରେ ପୂର୍ବରୁ ବିଗତ ବର୍ଷରେ ପ୍ରାୟ 4-5 FIR ମଧ୍ୟ ବିଶ୍ୱ ପରିଷଦ କରିଛି ତା ନାଁରେ। ଏବେ ଏକ ରାଜନୈତିକ ଗଣ୍ଡଗୋଳକୁ ସେ ତାର ନିଜର ସ୍ୱାର୍ଥ ପାଇଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ BJPର ଗୁଣ୍ଡା ବାହିନୀ ବୋଲିକିରି ବର୍ଣ୍ଣନା କରିଛି। ସେଥିପାଇଁ ଆମେ ଆଜିର ବୈଠକରେ ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କିମ୍ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ଇଏ କୌଣସି ଦଙ୍ଗା କିମ୍ବା ଗୁଣ୍ଡାଗର୍ଦ୍ଦି କେବେ କରେ ନାହିଁ। ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ଏ ଯେଉଁ ବ୍ୟକ୍ତି ଅଭିମନ୍ୟୁ ମଲ୍ଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା 7 ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ବଜରଙ୍ଗ ଦଳ ସାରା ଜିଲ୍ଲାରେ ଆଗାମୀ ଦିନରେ ରାଜରାସ୍ତାରେ ଏହାର ପ୍ରତିବାଦ କରିବ, ସେତେବେଳେ ସରକାର ହିଁ ଦାୟୀ ରହିବ।